ମୁଁ ଜାଣିଛି ମୁଁ ଏବେ ଡେଲି ଡେଲି ଭିଡ଼ିଓज़ ଆଣିପାରୁନି, ମାନେ ଲଙ୍ଗ୍ ଭିଡ଼ିଓज़ ବହୁତ ଦିନ ହେବ ପୋଷ୍ଟ କରିନଥିଲି। ଆଜି ଇଚ୍ଛା ହେଲା ଗୋଟେ ବନେଇବା ପାଇଁ। ଭାବୁଛି ସବୁବେଳେ କି ରେଗୁଲାର ରହିବି, କିନ୍ତୁ ରହିପାରୁନି। ତ ଆଜି ଗୋଟେ ଦିନରେ ମୁଁ ହୋଲ୍ ଡେରେ କ'ଣ କ'ଣ ସବୁ କଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସକାଳୁ ଉଠିଲା ପରେ ନା ଟିକେ ମୋତେ ବାଲକନିରେ ଯାଇକି ଏଇ ଗଛମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ। ମୁଁ ଏଠି ଟିକେ ବସେ, ଏତେ ଗ୍ରୀନେରୀ ଦେଖିକି ମୋତେ ବହୁତ ଭଲ ଲାଗେ। ଏଠି ଗୋଟେ ଛୋଟ ଲେମ୍ବୁ ଗଛଟା ଆପେ ଆପେ ଉଠିଛି। ଆଉ ଏଇଟା ହେଲା ଅନ୍ନପୂର୍ଣ୍ଣା ଗଛ, ଯେଉଁଟାକି କ୍ଷୀରି କିମ୍ବା ଅରୁଆ ଭାତରେ ପକାଇଲେ ବି ବହୁତ ଭଲ ଲାଗେ। ବହୁତ କଷ୍ଟରେ ଏଇଟା ବଞ୍ଚିଛି। ଆଉ ଏଇଟା ଗୋଟେ ଟମାଟୋ ଗଛ, ଯେଉଁଟାକି ଆପେ ଆପେ ଉଠିଥିଲା। ଆଉ ଏଥିରେ ବି ଦେଖିପାରୁଥିବେ ଛୋଟ ଛୋଟ ସବୁ କଢ଼ ଗୁଡ଼ା ଧରିଛି। ଦେଖାଯାଉ ଟମାଟୋ ଆସୁଛି କି ନାହିଁ ଏଥିରେ। ସେଠୁ ଆସିକି ମୁଁ ଘର ପୁରା ଝାଡ଼ୁ କରିଦେଲି, ଆଉ ମୋର ଯାହା ବି କାମ ଥିଲା ସେସବୁ ସାରି ଦେଇକି ଗାଧେଇ ପଡ଼ିଲି। ଗାଧେଇକି ଆସିକି ଏଇଠି ମୁଁ ମୋର ସ୍କିନ୍ କେୟାର୍ କରୁଥିଲି, ସିନ୍ଦୁର ଲଗେଇଲି। ବହୁତ ବେସିକ୍ ସ୍କିନ୍ କେୟାର୍ ହିଁ ଥାଏ ମୋର। ତ କରିକି ମୁଁ ଚାଲିଲି ପୂଜା କରିବା ପାଇଁ ବାଲକନିକି ଗଲି। ଆଉ ଦେଖିଲା ବେଳକୁ ବେଶୀ କିଛି ଫୁଲ ବି ଫୁଟି ନଥିଲା, ଏତେ ବର୍ଷା ବି ହେଉଛି ନା, ତ ବାଲକନିର ହାଲତ ବି ଏମିତିରେ ବି ଖରାପ ଥିଲା। ଯାହା ବି ଅଳ୍ପ ଦୁଇଟା ଫୁଲ ଫୁଟିଥିଲା ମୁଁ ସେଇଟାକୁ ଧରିକି ପଳେଇ ଆସିଲି ପୂଜା କରିବା ପାଇଁ। କିଛି ଫୁଲ ଫୁଟୁ ନ ଫୁଟୁ ଏଇ ଗଛରେ ମୋର ମଲ୍ଲି ଫୁଲ ଡେଲି କିଛି ନା କିଛି ଫୁଟୁଥାଏ। ଆଉ ଯେହେତୁ ବର୍ଷା ବି ହେଉଛି, ହଜବେଣ୍ଡ ବାହାରକୁ ଯାଇପାରୁନାହାନ୍ତି, ମାନେ ଫୁଲ କିଛି ଆଣି ବି ପାରୁନାହାନ୍ତି। ଆକ୍ଚୁଆଲି ସେ ସକାଳୁ ଅଫିସକୁ ଖେଳିବାକୁ ଯାଆନ୍ତି, ତ ସେଇଠୁ କିଛି ଫୁଲ ଧରିକି ପଳେଇ ଆସନ୍ତି। ଆଉ ଭାଇ ଏବେ ତ ଯେଉଁ ବର୍ଷା ହେଉଛି, କିଛି ଦିନ ହେବ ପୁରା ଲଗାତାର କଣ୍ଟିନ୍ୟୁଅସ୍ ହିଁ ବର୍ଷା ଚାଲିଛି, ବାହାରକୁ ବାହାରିବା ହିଁ ମୁସ୍କିଲ ହେଇଗଲାଣି। ତ ସେଠୁ ଆସିକି ମୁଁ ଠାକୁର ବାସନ ସବୁ ଧୋଇଦେଲି, ଆଉ ପୂଜାଟା ସାରିଦେଲି। ପୂଜା ସାରିକି ମୁଁ ସିଧା ଚାଲିଲି କିଚେନ୍କୁ ବ୍ରେକଫାଷ୍ଟ ବନାଇବା ପାଇଁ। ଆଜି ବ୍ରେକଫାଷ୍ଟରେ ବନା ହେଇଥିଲା ଉପମା ଆଉ ଘୁଗୁନି। ଆକ୍ଚୁଆଲି ଆଗରୁ ଯେତେବେଳେ ଆମେ ତାମିଲନାଡ଼ୁରେ ମାନେ ଚେନ୍ନାଇରେ ଥିଲୁ, ସେତେବେଳେ ମୋ ପାଇଁ ମର୍ଣ୍ଣିଂଟା ବହୁତ ହି ହେକ୍ଟିକ୍ ହେଇଯାଏ, କାହିଁକିନା 9ଟା ଭିତରେ ମୋତେ ତାଙ୍କର ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟା ଯାକ ବନେଇବାର ଥାଏ। ଆଉ ସେଠି ତ ଟ୍ରାଫିକ୍ ବହୁତ ଅଧିକା ଥାଏ, ତ ସେ ଖରାବେଳେ ଆସିପାରନ୍ତିନି। 9ଟା ଭିତରେ ମୋତେ ସବୁକିଛି ଏସବୁ କାମ ସାରିବାର ଥାଏ। ବଟ୍ ଓଡ଼ିଶା ଆସିଲା ପରେ କ'ଣ ନା, ଯେହେତୁ ଅଫିସ୍ ଟିକେ ପାଖ ଆଉ ଏତେ ଟ୍ରାଫିକ୍ ବି ନାହିଁ, ତ ଖରାବେଳେ ସେ ଖାଇବାକୁ ପଳେଇ ଆସୁଛନ୍ତି। ଏଠି ବ୍ରେକଫାଷ୍ଟ ବନେଇକି ତାଙ୍କୁ ମୁଁ ଖାଇବାକୁ ଦେଇଦେଲି, ଆଉ ସିଏ ଖାଇସାରିକି ଅଫିସ୍ ବାହାରି ଗଲେ। ସିଏ ଯିବା ପରେ ମୁଁ ଆସିକି ବି ମୋର ବ୍ରେକଫାଷ୍ଟଟା ସାରିଦେଲି। ବ୍ରେକଫାଷ୍ଟ ସାରିବା ପରେ ନା ମୁଁ କିଛି ଟାଇମ୍ ଯାହା ଘରର ଆଉ ଏକ୍ସଟ୍ରା କାମ ଥାଏ, ଯେମିତିକି ଲୁଗାପଟା ଭାଙ୍ଗିକି ରଖିବା ହେଉ କି କିଛି ବି ଲୁଗା ଧୋଇକି ଶୁଖାଇବା ହେଉ, ସେସବୁ କାମ ଗୁଡ଼ା ବି ମୁଁ କରିଦିଏ ସେଇ ଟାଇମ୍ରେ। ଏଇଟା ମୁଁ ଘରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ବନେଇଛି। ପ୍ରାୟତଃ ମସଲା ମୁଁ ଘରେ ହିଁ ବନେଇବାକୁ ପସନ୍ଦ କରେ, ଯେମିତିକି ଜିରା ଗୁଣ୍ଡ ହେଉ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଏସବୁ ଜିନିଷ ମୁଁ ଘରେ ହିଁ ବନେଇ ଦିଏ। ଇଭିନ୍ ଗରମ ମସଲାଟା ବି ମୁଁ ଘରେ ହିଁ ବନାଏ। ସେସବୁ କାମ ସାରିକିନା ଲଞ୍ଚ ପ୍ରିପେୟାର କରିବା ଆଗରୁ ମୋତେ ଟିକେ ଇଚ୍ଛା ହେଲା ଫିଲ୍ଟର କଫି ପିଇବା ପାଇଁ। ବାହାରେ ବର୍ଷା ହେଉଛି, ତ ମୋତେ ଟିକେ ଇଚ୍ଛା ହେଲା ଗରମ ଗରମ ଫିଲ୍ଟର କଫି ବନାଇବା ପାଇଁ। ଏଇ ଫିଲ୍ଟର କଫି ମେକରଟା ମୁଁ ଚେନ୍ନାଇରୁ ଆଣିଥିଲି। ଡିକକ୍ସନ୍ ପ୍ରିପେୟାର କରିବା ପାଇଁ ଏଥିରେ ମୁଁ 1 ଚାମଚ କଫି ଗ୍ରାଉଣ୍ଡ ପକାଇ ଦେଇକି ଟିକେ ଗରମ ପାଣି ଦେଇକି ଏଇଟାକୁ 15 ମିନିଟ୍ ପାଇଁ ଛାଡ଼ିଦେଲି। ଚା'ଠୁ ଅଧିକା ମୋତେ ସବୁବେଳେ କଫି ହିଁ ଅଧିକା ପସନ୍ଦ ଥିଲା, କିନ୍ତୁ ଚେନ୍ନାଇ ଗଲା ପରେ ସେଠି ଫିଲ୍ଟର କଫିର ଯେଉଁ ସ୍ମେଲ୍ ଆଉ ଯେଉଁ ଟେଷ୍ଟ ଥାଏ, ସେଇଟା ମୋର ପୁରା ଫେଭରେଟ୍ ହେଇଗଲା। ଡିକକ୍ସନ୍ ପ୍ରିପେୟାର ହେବା ଭିତରେ ମୁଁ ଭାବିଲି କୁନ୍ଦୁରି କାଟିଦେବି, କାହିଁକିନା ଆଜି କୁନ୍ଦୁରି ଭଜା କରିବାର ଅଛି। ତା ଭିତରେ ଡିକକ୍ସନ୍ ବି ପ୍ରିପେୟାର ହେଇଯାଇଥିଲା। ଅନେଷ୍ଟଲି ଯଦି ମୁଁ କହିବି ନା, ତାହେଲେ ଚେନ୍ନାଇରେ ଯେଉଁ ଚା'ଟା ମିଳେ ସେଇଟା ଏତେ ଖରାପ ଲାଗେ। ମାନେ ମୋ ହଜବେଣ୍ଡ ହେଉଛନ୍ତି ଗୋଟେ ପୁରା ଡାଏ ହାର୍ଟ ଟି ଲଭର୍, ବଟ୍ ବିଚରା ତାଙ୍କୁ ସେଇଠି ଗୋଟେ ଭଲ ଚା' ପିଇବା ପାଇଁ, ମାନେ ଚା' ଖୋଜିବା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼େ ପୁରା। ତ ବେଳେବେଳେ ବାଧ୍ୟ ହୋଇକି ସିଏ ବି ଏଇ ଫିଲ୍ଟର କଫି ପିଇ ଦିଅନ୍ତି। ମାନେ ତାଙ୍କୁ କଫି ଏତେ ପସନ୍ଦ ନୁହଁ, ବଟ୍ ଫିଲ୍ଟର କଫି ତାଙ୍କୁ ବହୁତ ଭଲ ଲାଗେ, ତ ସିଏ ବି ମଝିରେ ପିଅନ୍ତି। ତ ଡିକକ୍ସନ୍ ହେଲା ପରେ ଗୋଟେ ଜାଗାରେ ଚିନି ଆଉ ଗରମ କ୍ଷୀରଟା ସେ ଡିକକ୍ସନ୍ରେ ଢାଳିବାର ଅଛି। ଆଉ ଏମିତି ଏପଟ ସେପଟ କରିକି ଫେଣ୍ଟିକି ସେମାନେ ଏଟାକୁ ଫ୍ରୋଦି ବନାନ୍ତି। ଆଉ ଇଭିନିଂରେ ନା ୟା ସହିତ ଗୋଟେ ବହୁତ ବଢ଼ିଆ ସ୍ନାକ୍ ମିଳେ, ସେଇଟା ବି ଖାଇବାକୁ ବହୁତ ଭଲ ଲାଗେ। ସେଇଟା ହେଉଛି କଞ୍ଚା କଦଳୀର ଫ୍ରିଟର, ମାନେ କଞ୍ଚା କଦଳୀର ପକୋଡ଼ା କହିପାରିବେ ଆପଣ। ମାନେ କଞ୍ଚା କଦଳୀକୁ ସ୍ଲାଇସ୍ କରିକି ତାକୁ ବେସନରେ ଡିପ୍ କରିକି ସେଇଟା ଛଣାଯାଏ, ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଥାଏ। ମାନେ ଭାବିଲା ବେଳକୁ ମୋ ପାଟିରେ
ପାଣି ଆସିଗଲାଣି ଛାଡ଼। ତ ଲଞ୍ଚରେ ଡାଲି ହେବାଟା ତ କମ୍ପଲସରି, ସେଥିପାଇଁ ହରଡ଼ ଡାଲି, ତେଜପତ୍ର, ଲୁଣ, ହଳଦୀ ଆଉ ଟମାଟୋ ଦେଇକି ମୁଁ ବସେଇଦେଲି ସିଝିବା ପାଇଁ। ଆଉ ଏପଟେ ଚାଉଳ ବି ବସେଇଦେଲି ଭାତ ପାଇଁ। ଲଞ୍ଚରେ ହେଇଥିଲା ସାଲାଡ଼ ଆଉ କୁନ୍ଦୁରି ଆଳୁ ଭଜା, ଡାଲି ଆଉ ସକାଳେ ଯେଉଁ ମୁଁ ଘୁଗୁନି ବନେଇଥିଲି ସେଇଟା ବି ଥିଲା। ଆକ୍ଚୁଆଲି ଫ୍ରିଜ୍ରେ ବେଶୀ କିଛି ପରିବା ନାହିଁ, ସଣ୍ଡେକୁ ସଣ୍ଡେ ଆମେ ପରିବା ଆଣିବାକୁ ଯାଉ, କିନ୍ତୁ ଏଇ ଯେଉଁ ବର୍ଷା ଲାଗିକି ରହିଛି ସେଥିପାଇଁ ଯାଇ ବି ହେଉନି, ଆଣି ବି ହେଉନି। ଯାହା ବି ଥିଲା ସେଇଥିରେ କାମ ଚଳାଇବା କଥା। ସେ ଭିତରେ ସିଏ ବି ଅଫିସରୁ ଆସିଯାଇଥିଲେ ଲଞ୍ଚ କରିବା ପାଇଁ, ଆଉ ଆମେ ସାଙ୍ଗରେ ମିଶିକି ଲଞ୍ଚ କଲୁ। ମୁଁ ଏବେ କିଛି ଦିନ ହେବ ରୁଟି ଖାଉଛି ଲଞ୍ଚରେ, ଆଉ ତାଙ୍କର ଭାତ। ସେ କେଉଁଝରିଆ ଲୋକ ନା, ତାଙ୍କୁ ସବୁ ମିଲରେ ସାଙ୍ଗରେ ବଡ଼ି ଦରକାର। ସେ ଭାତ ହେଉ କି ରୁଟି ହେଉ, ରୁଟି ଡାଲମା ହେଲେ ବଡ଼ି ଦରକାର, ରୁଟି ସନ୍ତୁଳା ହେଲେ ବଡ଼ି ଦରକାର, ଭାତରେ ତ ବଡ଼ି ଦରକାର। ଆଉ ଏଇଠି ଆମ ଦୁଇ ଜଣଙ୍କ ଭିତରେ ଲଞ୍ଚ ଟାଇମ୍ରେ କ'ଣ ଡିସ୍କସନ୍ ଚାଲିଥିଲା ମୋର ତ ମନେ ନାହିଁ, କିନ୍ତୁ କିଛି ନା କିଛି ତ ପଞ୍ଚାୟତି ଚାଲିଥିଲା ଆମ ଦୁଇ ଜଣଙ୍କର। ତ ଲଞ୍ଚ ସରିଲା ପରେ ଟିକେ ରେଷ୍ଟ ନେଇକି ସେ ତାଙ୍କର ଅଫିସ୍ ପଳେଇଲେ, ଆଉ ମୁଁ ଏସବୁ ସଫାସଫି କାମରେ ଲାଗି ପଡ଼ିଲି। କିଚେନ୍ ସ୍ଲାବ୍, ଗ୍ୟାସ୍ ଷ୍ଟୋଭ୍ ସବୁ କିଛି ପୋଛାପୋଛି କରିକି ବାସନ ଫାସନ ମାଜିକି ସବୁ ଥୋଇଦେଲି। ସବୁ କାମ ସାରିଲା ପରେ ଯେପର୍ଯ୍ୟନ୍ତ ଏ କିଚେନ୍ କ୍ଲିନ୍ ନ ହେଇଛି ମୋତେ ତ ମୋ ମୁଣ୍ଡ ପାଗଳ ହେଇଯାଏ। ସବୁଆଡ଼େ ମୋତେ ଖାଲି ଦେଖାଯାଉଥାଏ କାମ, ମାନେ ଗୋଟେ ପ୍ରକାର OCD କହିପାରିବେ ଏଇଟାକୁ। ମୁଁ ତ ଏମିତି ଏତେ ପାଗଳ ଯେ କେତେ ଥର ମୁଁ ଚେଙ୍କା ବି ଲଗେଇ ଦେଇଛି ହାତରେ। ଖାଇବା ବସିଥିବ, ଭଜା ହେଉଥିବ କିମ୍ବା ଭାତ ବସିଥିବ, ମୁଁ ତାରି ଭିତରେ ବି କପଡ଼ା ନେଇକି ସେ ଗ୍ୟାସ୍ ଷ୍ଟୋଭ୍କୁ ପୋଛୁଥିବି। ଏମିତି ହେଇକି କେତେ ଥର ମୋ ହାତରେ ଚେଙ୍କା ଲାଗିଛି ତା'ର ଠିକଣା ନାହିଁ। ତ ଏଇସବୁ କାମ ସାରିକି ମୁଁ ଯାଇଥିଲି ଟିକେ ରେଷ୍ଟ ନେବାକୁ। ଆଉ ରେଷ୍ଟ ନେଇକି ଉଠିଲା ପରେ ମୋର ମନେ ପଡ଼ିଲା ମୋତେ କିଛିଟା ଯେଉଁ କୋଲାବ୍ର ଭିଡ଼ିଓ ବି ବନେଇବାର ଅଛି, ଆଉ ତା ସହିତ ରେସିପି ଭିଡ଼ିଓସ୍ ଗୁଡ଼ା ବି ସୁଟ୍ କରିବାର ଅଛି। ତ ସେସବୁ ପ୍ଲାନିଂ କରିବା ପାଇଁ ମୁଁ ଭାବିଲି ଗୋଟେ କଣ୍ଟେଣ୍ଟ କ୍ୟାଲେଣ୍ଡରଟେ ବନେଇବି। ସେଇଟା ବସିକି ଲେଖୁଥିଲି। ସତ କହିବାକୁ ଗଲେ ଏସବୁ ମୁଁ କେବେ ବି କରେନି, କିନ୍ତୁ ଏଇଟା ଆକ୍ଚୁଆଲି କରିବା କଥା। ସବୁବେଳେ ଭାବେ କରିବି ବୋଲି, ତାପରେ ଗୋଟେ ଦିନ ମେଣ୍ଟେନ୍ କରିଥାଏ, ନେକ୍ସଟ ଡେକୁ ଯାହାକୁ ସେଇଆ। ତ ତାରି ଭିତରେ ନା ମୁଁ ନୋଟିସ୍ କଲି ଏଇଠି ମୋ ସ୍ନେକ୍ ପ୍ଲାଣ୍ଟରେ ଆଉ ଦୁଇଟା ଛୋଟ ଛୋଟ ଉଠିଛି ତଳୁ। ଏଇଟା ଦେଖିଲେ ବହୁତ ଖୁସି ଲାଗେ। ପ୍ରଥମେ ଏଇ ଗୋଟେ ଗଛ ଥିଲା, ତା ସହିତ ଆଉ ଗୋଟେ ଏଇଟା ଉଠିଲା, ଏବେ ଆଉ ଦୁଇଟା ଛୋଟ ଛୋଟ ତଳ ଉଠୁଛି। ତ ସେଇ ଭିତରେ ଇଭିନିଂ ବି ହେଇଯାଇଥିଲା, ମୁଁ ଯାଇକି ସନ୍ଧ୍ୟା ଦେଇଦେଲି। ଆଉ ସନ୍ଧ୍ୟା ଦେଇ ସାରିଲା ବେଳକୁ ସିଏ ବି ଅଫିସରୁ ଆସିଯାଇଥିଲେ। ମୁଁ ଡିନର୍ ପ୍ରିପାରେସନ୍ରେ ଲାଗି ପଡ଼ିଲି। ଡିନର୍ରେ ଆଜି ବନେଇଥିଲି ରୁଟି ଆଉ ଡାଲମା। ଇଭିନିଂ ଟାଇମ୍ରେ ଟିକେ କିଛି ଏଡ଼ିଟ୍ ବି କରିବାର ଥାଏ, ଆଉ ଅଲଗା କିଛି କାମ ବି ଥାଏ ଘରର, ସେସବୁ ମୁଁ କରିଦିଏ। ଇଭିନିଂ ତ କେଉଁ ବାଟେ ସରିଯାଏ ଜଣା ହିଁ ପଡ଼େନି। ଆଉ ସେ ଭିତରେ 9ଟା ବି ବାଜିଯାଇଥିଲା। ଆମେ ଆସିକି ଡିନର୍ କରିନେଲୁ। ଡିନର୍ ଟାଇମ୍ରେ ଆମ ଦୁଇ ଜଣଙ୍କର ଦୁନିଆ ଭରର ଚର୍ଚ୍ଚା ଚାଲେ, ଯେମିତି ପଲିଟିକ୍ସ ହେଉ କି ରିସେଣ୍ଟ ନ୍ୟୁଜ୍ ହେଉ, ସବୁ ଉପରେ କିଛି ନା କିଛି ଆମ ଦୁଇ ଜଣଙ୍କର ଚାଲିଥାଏ। ତ ଡିନର୍ ସାରିକି ମୁଁ ଚାଲିଲି ଶୋଇବା ପାଇଁ। ଆମେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।